ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ଆଉ ଗୋଟେ ବଢ଼ିଆ ଜାଗା, ଯେଉଁ ଜାଗାଟା ଆମ ପାଇଁ ତ ସମ୍ପୂର୍ଣ୍ଣ ଭାବେ ନୂଆ। ଆଉ ଆପଣମାନେ ଯଦି ଯେଉଁମାନେ ଆସିକି ଦେଖିକି ଯାଇଥିବେ, ସେମାନଙ୍କ ପାଇଁ ତ ବହୁତ ଭଲ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଆମ ତରଫରୁ, ମାନେ ଆମ ଥ୍ରୁରୁ ଦେଖିଦେବେ। ସୋ ଆମେ ଆସି ପହଞ୍ଚି ଯାଇଛୁ ସୋନାପୁର ବିଚ୍, ଯେଉଁଟାକି ବ୍ରହ୍ମପୁର ଠାରୁ ବହୁତ ମାନେ ପାଖାପାଖି, ବଟ୍ ଅଳ୍ପ ଦୂର ହେବ ମେ ବି। ମୁଁ ଲୋକେସନ୍ଟା ଆପଣଙ୍କୁ ଦେଇଦେବି, ମାନେ କେତେ କିଲୋମିଟର କ'ଣ ପଡ଼ିବ। ଯେଉଁମାନେ ତ ଆସିକି ଦେଖିକି ଯାଇଥିବେ, ସେଇମାନଙ୍କୁ କହିବାର କିଛି ଆବଶ୍ୟକ ନାହିଁ, ସେମାନେ ଆମଠୁ ବେଟର୍ ଜାଣିଥିବେ। ବଟ୍ ଯେଉଁମାନେ ଆସିନାହାନ୍ତି, ହଁ, ସେମାନେ ଡେଫିନେଟଲି ଆସିକି ଥରେ ଦେଖିକି ଯାଆନ୍ତୁ, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି ଜାଗାଟା ଏତେ ଭଲ ଥିବ। Because ଆମ ଗୋପାଳପୁର ବିଚ୍, ଯେଉଁଟାକି ବହୁତ ଭଲ ଜାଗା, ବଟ୍ ମୋତେ ଫିଲ୍ ଏମିତି ହେଲା ଷ୍ଟାର୍ଟିଂ ଷ୍ଟାର୍ଟିଂରୁ କି ଏଇଟା ତ ତାଠୁ ବି ମାନେ ଟପେଇ ଦେବ। ବଟ୍ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆମେ ତ ଏମିତି ଫିଲ୍ କରୁଥିଲୁ, ଆପଣଙ୍କୁ ମୁଁ ଶୁଣେଇବି, ମାନେ ଏତେ ମେ ବି ମାଇକ୍ ଲାଗିଥିଲା, ଡିଜେ ଲାଗିଥିଲା, ସମଥିଙ୍ଗ, ଆମେ ଜାଣିନଥିଲୁ। ବଟ୍ ଏଇଟା ଆସିଲା, ଆମେ ମାନେ ବାଇକ୍ ପାର୍କ କଲୁ, ଏତେ ସାଉଣ୍ଡ ଆସୁଥିଲା ନା, ଆମେ ଭାବୁଥିଲୁ କି କ'ଣ ଫଙ୍କସନ୍ ଫଙ୍କସନ୍ ହେଉଛି, କିନ୍ତୁ ନାହିଁ। ବିଚ୍ର ଶୋଭା ବଢ଼ାଇବା ପାଇଁ ସେମାନେ ଗୀତ ଫୀତ ଲଗେଇଛନ୍ତି ଡେକ୍ରେ। ଦେଖନ୍ତୁ, ଲୋକମାନେ ଅଛନ୍ତି ଆଉ କେତେ ବଢ଼ିଆ ସୁନ୍ଦରରେ କରିଛନ୍ତି ଜିନିଷକୁ। ଏଇଠି ମୋ ବେବି, ମୋ ହଜବେଣ୍ଡ ହାଇ କରୁଛନ୍ତି। ସୋ ମୁଁ ଆପଣଙ୍କୁ ଦେଖାଉଛି ଜାଗାଟା। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଇଟା ତ ଆହୁରି କିଛି ନୁହଁ। ଆଗକୁ ଆଗକୁ ଆମ ସହିତ ରୁହନ୍ତୁ ଭିଡ଼ିଓରେ, ଦେଖିବେ ଆହୁରି ମୁଁ ଆପଣଙ୍କୁ ପୁରା ହୋଲ୍ ଟୋଟାଲ୍ ବିଚ୍ର ଆପଣଙ୍କୁ ମୁଁ ପୁରା ଏକ୍ସପ୍ଲୋର୍ କରାଇଦେବି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ତ ଚାଲନ୍ତୁ, ଏବେ ଯିବା। ମାନେ ଆକ୍ଚୁଆଲି ଯେଉଁ ବିଚ୍ ଅଛି, ବିଚ୍ର କ'ଣ ପଜିଟିଭ୍ ତ ନୁହଁ, ମୁଁ କହିବି କି କ'ଣ ମାନେ ଭଲ ଜିନିଷ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ଯେଉଁଟାକୁ କି ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆଉ ଯାହା ପାଇଁ ଟିକଟ୍ ଦରକାର। ତ ୟା ପାଇଁ ଆପଣଙ୍କୁ ଟିକଟ୍ କରିବାକୁ ପଡ଼ିବ। ତାପରେ ଆପଣ ଟିକଟ୍ ଦେଖିଲେ ଆପଣ ଭିତରୁ ଛାଡ଼ିବେ। ଏଇଟା ହେଉଛି ଭିତର ଭ୍ୟୁ। ତ ଏଇଟା ବହୁତ ଶାନ୍ତ ଏରିଆ, because ବହୁତ କମ୍ ଲୋକ ଟିକଟ୍ କରିକି ଭିତରକୁ ଏକ୍ସପ୍ଲୋର୍ କରିବାକୁ ଆସୁଥିଲେ। ବାକି ସବୁ ଲୋକ ବାହାରେ ବାହାରେ ସେଇଠି ବିଚ୍କୁ ଦେଖି ଦେଉଥିଲେ, ସେଇଠୁ ସିଆଡ଼େ ପଳାଉଥିଲେ। ବଟ୍ ଏଇ ଭିତର ବେନିଫିଟ୍ କ'ଣ, ସେଇଟା ମୁଁ ଏବେ ଆପଣଙ୍କୁ କହିବି। କାରଣ ମାନେ ଯେଉଁ କୁହନ୍ତି, ଏତେ ବଢ଼ିଆ ସୁବିଧା ଏଇଟା ମେ ବି ମୁଁ କେଉଁ ବିଚ୍ରେ ଦେଖିନି। ସୋ ଏଇଠି ଆମ ବେବି କିଛି ଖାଇନଥିଲା, ସୋ ମୁଁ ତାକୁ ସିଝା ଏଗ୍ ଖୁଆଉଛି। ସେଥିରେ ମଧ୍ୟ ତା'ର ଫାଜିଲାମି, ମାନେ ଖାଇବା ପାଇଁ ଏତେ ନଖରା। ମାନେ ଆମେ ତାକୁ ଯେଉଁ କୁହନ୍ତିନି କି ନ ଧରିକି ତ ଆସିପାରିବୁନୁ, ଧରିକି ଆସିଲେ ହଇରାଣ ଏଇଥିପାଇଁ ହେବ, କାରଣ ଖାଇବାରେ ସେ ବହୁତ ଫାଜିଲାମି କରେ। ଏବେ ତ ଆହୁରି ମେ ବି ହାଲକା ଟିକେ କମିଛି। ଛୋଟ ଯେତେବେଳେ ଥିଲା, ସେ ସେତେବେଳେ ପାଣି ପିଇବାରେ ବି ତାକୁ ପ୍ରୋବ୍ଲେମ୍ ହେଉଥିଲା, କିଛି ସେ ଖାଉନଥିଲା। ଆପଣ ତ ଦେଖିପାରୁଥିବେ ସେ କେତେ ପତଳା ବି ଅଛି। ସେଇଥିପାଇଁ ମାନେ ଆପଣ ତାକୁ ଯେତେ ସୁନ୍ଦର ଜିନିଷ ଆଣିକି ଦେଲେ ବି ନା, ଖାଇବାଟା ହେବନି। ଆଉ ଏଇଠି ଆସି ପହଞ୍ଚି ଯାଇଛନ୍ତି ବାପା ଝିଅ। ତ ଆପଣ ଏଣ୍ଟାୟାର ପୁରା ଯେଉଁ ଇନ୍ ଚେକ୍ ଇନ୍ କରିକି ଭିତରକୁ ଆସିଲା ପରେ ପୁରା ବିଚ୍ରେ ଆପଣ ଦେଖିବେ, ଆପଣ ରେଷ୍ଟ କରିବା ପାଇଁ ଏମିତି ଚେୟାର, ମେ ବି ଆରାମ ଚେୟାର ଆକୁ କହିବେ, ତ ଏମିତି ଚେୟାର ଦୁଇଟା ଥାଏ। ମାନେ ପ୍ରତ୍ୟେକ ମାନେ କିଛି ଦୂର ଚାଲିକି ଗଲା ପରେ ଏମିତି ବହୁତ, ମାନେ ଆପଣଙ୍କୁ ଆଗକୁ ମୁଁ ଦେଖିବି, ମାନେ ପୁରା ହୋଲ୍ ଟୋଟାଲ୍ ଯେତେ ଦୂର ଯାଏଁ ଲମ୍ବିଛି ବିଚ୍, ସେତେ ଯାଏଁ ଏମାନେ କରିଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ଏଠି ସେମାନେ ରେଷ୍ଟ କରୁଛନ୍ତି ଆଉ ମୁଁ ପୁରା ଭ୍ୟୁ, ମାନେ ମନଲୋଭା ଦୃଶ୍ୟକୁ ମୁଁ ପୁରା କ୍ୟାପଚର୍ କରୁଛି ମୋ କ୍ୟାମେରାରେ, because ବାର ବାର ତ ଆମେ ଆସିପାରିବାନି ନା ଏମିତି ଜାଗାକୁ। ସୋ ଏଠି ମୋ ବେବିର ଏଗ୍ ଖାଇବା ସରିଲା। ସେଠି ତାକୁ ପାଟି ବି ଟିକେ ହେଲା, କାରଣ ପାଟି ନହେଲେ ୟାର କେଉଁ ଜିନିଷ ହୁଏନି, ଖାସ୍ କରିକି ଖାଇବା। ବାକି ସବୁ ଖେଳିବ, ବୁଲିବ, ନାଚିବ, ମାନେ ବିଜାର ବୋଲି ୟାର କିଛି ନାହିଁ, କିନ୍ତୁ ଖାଇବା ସମୟରେ ତୁମେ ପାଗଳ ହେଇଯିବ। ମାନେ ଖାଇବା ସମୟରେ ଏତେ ସେ ବିଜାର କରିବ। ସୋ ଆପଣ ବିଚ୍କୁ ଦେଖନ୍ତୁ, କେତେ ବଢ଼ିଆ ଜାଗା। ଆଉ ବିଚ୍ ପାଖରେ ମଧ୍ୟ ଯେଉଁ ଚେୟାର, ମାନେ ବେଞ୍ଚ ପକାଇଛନ୍ତି, ଆପଣ ସେଠି ବସିକି ବିଚ୍ର ମଧ୍ୟ ଯେଉଁ କୁହନ୍ତିନି କି ଉପଭୋଗ କରିପାରିବେ। ମାନେ ଯେଉଁ କୁହନ୍ତି, ମାନେ ପିସଫୁଲ୍, ସୁକୁନ ବାଲା ଜାଗା। So I love the place because ଏତେ ବଢ଼ିଆ ଜାଗା, ମାନେ ଖୁସି, ମାନେ ମୋର ଖୁସିର ସୀମା ନାହିଁ। କାରଣ ଦେଖନ୍ତୁ, ମାନେ ଫ୍ଲାଗ୍ ଫ୍ଲାଗ୍ କରି କେତେ ସୁନ୍ଦର ସଜେଇଛନ୍ତି ମଧ୍ୟ। ଆଉ ମାନେ ଇକୋ ଯେଉଁ କୁହନ୍ତି, ଇକୋ ରିଟ୍ରିଟ୍ ବୋଲି ଯେଉଁ କୁହନ୍ତି, ସେଇଟା ତ ଏଇଠି ଦେଖନ୍ତୁ, ମାନେ ବିଚ୍ ମ୍ୟାନେଜର୍ସ ଅଫିସ୍, ତାଙ୍କ ଅଫିସ୍ ମଧ୍ୟ ଯେଉଁ କାଠର ବାଉଁଶରେ ତିଆରି ହେଇଛି, ମାନେ କେତେ ବଢ଼ିଆ। ଆଉ ଏଇଟା ହେଉଛି ଫାର୍ଷ୍ଟ ଏଡ୍ ଷ୍ଟେସନ୍, ମାନେ କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ହେଲା, ଆପଣ ଆରାମସେ ଏଠି ତାର ସଲ୍ୟୁସନ୍ କରିପାରିବେ। ମାନେ ଏଠି କିଛି ଦୂର ଗଲା ପରେ ଆପଣଙ୍କୁ ଏମିତି ଲେଖା ହେଇଥିବାର ମିଳିବ। ଆଉ ସେଠି ଯେତିକି ମାନେ ଆପଣଙ୍କୁ ମୁଁ ଆଗକୁ ଦେଖିବି, ଲାଟ୍ରିନ୍, ବାଥରୁମ୍ ସବୁ କିଛି, ମାନେ ଯେଉଁ ଇକୋ ସୁହାଇଲା ପରି, ମିନ୍ସ କ'ଣ କହିବି ତାକୁ, କାଠରେ ବାଉଁଶରେ ବନା ହେଇଛି। ଦେଖନ୍ତୁ, ଏଇଠି ଡ୍ରିଙ୍କିଂ ୱାଟର୍, ମାନେ ଏଇଠି ଆପଣ ଦେଖିବେ, ଏଇଟା ମଧ୍ୟ ଠିକ୍ ସେମିତି, ମାନେ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ସବୁ ଲାଗିଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁ ଗୁଡ଼ାକ ଏକଦମ, ମାନେ କିଛି ବି ଆକୁ ବାଲି, ସିମେଣ୍ଟ ଏମିତି ୟୁଜ୍ ହେଇନି। ସବୁ ଗୁଡ଼ାକ କାଠ ଆଉ ବାଉଁଶରେ ତିଆରି ହେଇଛି। ତ ତ କେତେ ସୁବିଧା। ଆଉ ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ଲଗା ହେଇଛି, ଓ ହୋ ହୋ ହୋ, କି ସିନେରୀ, ମାନେ ମସ୍ତ। ଆଉ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ମାଇକ୍ ଗୁଡ଼ାକ ଦେଖାଯାଉଛି, ଭାଇ ଏମିତି ସାଉଣ୍ଡ ସେ କରୁଛି, ଓଫୋ, ମାନେ କାନ ପୁରା ଆପଣଙ୍କର ପୁରା ଚିଡ଼ଚିଡ଼ ହେଇଯିବ। ତ ଏଇଠି ମୋ ବେବି ସେ ବହୁତ ଏକ୍ସାଇଟେଡ଼, ଖେଳ ବୁଲ ସବୁ। ବଟ୍ କ'ଣ କରିବା, ଖାଇ ଦେଇଥିଲେ ମୋତେ ଟିକେ ମନଟା ଖୁସି ହେଇଯାଇଥାନ୍ତା। ସୋ ଏଇଠି ଲାଟ୍ରିନ୍ ବାଥରୁମ୍ ପାଇଁ ମଧ୍ୟ ଏତେ ବଢ଼ିଆ ସୁବିଧା, ମାନେ ଆଉ ଜାଗା ଏତେ ନିଟ୍ ଆଣ୍ଡ କ୍ଲିନ୍। ମୁଁ ଆପଣଙ୍କୁ 100% ସିଓର ଦେବି, ଆପଣ ଡେଫିନେଟଲି ଏଇ ଜାଗାକୁ ତ ଯିବାଟା बनता है। ଏଠି ତାଙ୍କେ ବାପା ଝିଅ ପୁରା ଖେଳିକି ପୁରା ଏନ୍ଜୟ କରୁଛନ୍ତି। ମାନେ ଏଠିକାର ଲାଟ୍ରିନ୍ ବାଥରୁମ୍ ବି ଏତେ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ମାନେ ମୁଁ କ'ଣ କହିବି। ଆପଣ ଥରେ ଯାଇକି ଯଦି ଦେଖିକି ଆସିବେ, ଆପଣଙ୍କୁ ପୁରା ବଢ଼ିଆ ଲାଗିବ। ମାନେ ଯେତେ ଥର ବି ଆପଣ ଯାଇକି ସେ ଜାଗାରେ ବୁଲିକି ଆସିବେ, ବେନିଫିଟ୍ ମାନେ ବହୁତ, ମାନେ ଆପଣଙ୍କୁ ବୋର୍ ଟୋଟାଲି ଲାଗିବନି। ମାନେ ଆଉ ଦେଖନ୍ତୁ, ଏଠି ସେମାନଙ୍କ ଖେଳ ଚାଲିଛି ଆଉ ପୁରା ବିଚ୍ରେ କେତେ ସୁନ୍ଦର ସଜା ହେଇଛି। ତ ଆମେ କହିଲୁ, ଚାଲ ବିଚ୍ ଆଡ଼େ ଟିକେ ଯିବା, ବିଚ୍କୁ ଟିକେ। ମାନେ ମେନ୍ ତ ହେଲା ବିଚ୍, ମାନେ ମୋର ପ୍ରିୟ ଆଉ ମୋ ବେବିର ବି। ଆଉ ଆମେ ପୁରା ଖୁସି। ମାନେ ମୋତେ କେଉଁଠି ନିଅ ନ ନିଅ, ବିଚ୍କୁ ନେଲ ମିନ୍ସ I M happy. ତ ପ୍ରଥମେ ଆମେ ଟିକେ ଯାଉଛୁ, ବିଚ୍ରେ ଟିକେ ଖେଳା ବୁଲା କରିକି ଆସିକି ଆପଣଙ୍କୁ ବାକି ସବୁ ମୁଁ ଦେଖେଇବି କି କେତେ ବଢ଼ିଆ ଜାଗା, କେତେ ବଢ଼ିଆ ମାନେ ଡେଭଲପ୍ କରୁଛନ୍ତି, କେତେ ବଢ଼ିଆ ମାନେ ୟୁନିକନେସ୍ ଅଛି ସୋନପୁର ବିଚ୍ରେ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ସୋ ଏଇଠି ଆମେ ବୁଥ୍ କାଢ଼ିକି ସେ ଦୌଡ଼ି ପଳେଇଲାନି। ମାନେ ସେ ଆଉ ବିଚ୍କୁ ଦେଖିକି ନିଜକୁ କଣ୍ଟ୍ରୋଲ୍ କରିପାରୁନି, ତା ପଛରେ ମୋତେ ଦୌଡ଼ିବାକୁ ପଡ଼ୁଛି। ତ ଏଇଠି ଆକ୍ଚୁଆଲି ଆମେ ତାକୁ ଏମିତି ଡ୍ରେସ୍ ପିନ୍ଧଉନଥିଲୁ, ଆମେ ତାକୁ ଫୁଲ୍ ଡ୍ରେସ୍ ପିନ୍ଧଉଥିଲୁ, ଯେହେତୁ ଥଣ୍ଡା ଲାଗିବ। କିନ୍ତୁ ତାର ଜିଦ୍ ଥିଲା କି ନାଇଁ ମାମା, ମୁଁ ସ୍କାଏ କଲର୍ ଡ୍ରେସ୍ ପିନ୍ଧିବି। ମାନେ ତାର ଏଇଟା ଗୋଟେ ଫେଭରେଟ୍ ହେଇଯାଇଛି କ'ଣ ନା, ତାର ଜିଦ୍ରେ ଆଉ ଆମେ କ'ଣ କରିପାରିବୁ? ତ ଏଇଠି ଆମେ ଟିକେ ଖେଳିଲୁ। ସୋ ଦେନ୍ ଆମେ କହିଲୁ, ନାଇଁ, ଯଦି ଆମେ ଅଧିକ ସମୟ ଏଇଠି ଖେଳିବା, ତାହେଲେ ଆମେ ଟୋଟାଲ୍ ଟୁର୍ ତ କରିପାରିବାନି, ବୁଲି ପାରିବାନି। ତ ପୁଣି ଆମେ ରିଟର୍ନ ହେଉଛୁ। ଦେନ୍ ମୋ ହଜବେଣ୍ଡ, ମୁଁ, ସୋ ଆମେ କହିଲୁ, ନାଇଁ, ଚାଲ ଏବେ ରିଟର୍ନ ହେବା। ଆଉ ଏଠି ମୁଁ କିଛିଟା ରିଲ୍ସ ବି ବନେଇଲି। ସୋ ଭଲ ଜାଗାଟା ବଢ଼ିଆ ଲାଗିଲା। ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ପିଲାମାନଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ଏଇଠି ଦେଖନ୍ତୁ, ଏଇଠି ମାନେ ଭିତରକୁ ଆସିଲା ପରେ ଆପଣଙ୍କୁ ଏମିତି ଦେଖନ୍ତୁ, ବସିବା ପାଇଁ ଏଇଠି ପୁରା ବେଞ୍ଚ ଫେଞ୍ଚ ପକେଇକି ପୁରା ଆରାମ ଚେୟାର ଫାରାମ ଚେୟାର ପଡ଼ୁଛି। ଆପଣ ଆରାମସେ ବସିବେ ଆଉ ଆପଣଙ୍କ ପିଲାମାନେ ସେଇଠି ଆରାମସେ ଖେଳିବେ। ମାନେ ପୁରା ପର୍ ଡେ ଆପଣ ଯଦି ବି ଏଇଠି ଟାଇମ୍ ସ୍ପେଣ୍ଡ କରିବେ ବୋଲି କହିବେ, ତାହେଲେ ମୁଁ କହିବି କି ଡେଫିନେଟଲି କରିପାରିବେ। କିଛି ନା ବୋର୍ ଲାଗିବ ନା କିଛି, କୌଣସି ଜିନିଷର ଅସୁବିଧା ନାହିଁ। ପିଇବା ପାଇଁ ପାଣି ମଧ୍ୟ ଭିତରେ ଆଭେଲେବଲ୍ ଅଛି। ବାକି ଯାହା ଖାଇବା ଜିନିଷ ଆପଣ ସାଙ୍ଗରେ ନେଇକି ଆସିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କାରଣ ପିଲାମାନେ ଭିତରେ ଖେଳିବେ ଆଉ ଆମକୁ ବୋର୍ ହେବାକୁ ବି ଦେବେନି। ଆଗକୁ ଆହୁରି ବି ବହୁତ ସାରା ଅଛି। ମାନେ ପ୍ରତ୍ୟେକ ଜାଗାରେ ବସିବା ପାଇଁ ବେଞ୍ଚ ଫେଞ୍ଚ ପଡ଼ିଛି, ଆରାମ ଚେୟାର ପଡ଼ିଛି ଆଉ ସେମିତି ମାନେ ଇକୋ ଟାଇପ୍ର ହାଉସ୍ କରାହେଇଛି। ସୋ ଆମେ ପୁରା ବୁଲିବାଟା ପସିବଲ୍ ନାହିଁ, କାରଣ ବହୁତ ଦୂର। ପୁରା ବୁଲିବାକୁ ହେଲେ ପୁରା ଗୋଟେ ଦିନ ଦେବାକୁ ପଡ଼ିବ। ସୋ ଆମେ ବାହାରି ଆସିଲୁ। ଏଇଠି ମୋ ବେବି ଏଇଠି ଡରିଲା। କ'ଣ ପାଇଁ? ଏଇଟା ବହୁତ ବଡ଼, ତ ସେ ଆଉ ଜମ୍ପ କଲାନି। କହିଲା, ନାଇଁ ମାମା, ମୋତେ ଡର ଲାଗୁଛି, ମୋତେ ଓହ୍ଲେଇ ଦିଅ। ସୋ ସେଇଠୁ ଆମେ ତାକୁ ଓହ୍ଲେଇ ଆଣିଲୁ। ତାପରେ ଏଇଠି ତା ପାପା ଦେଖିଲେ, ନାଇଁ, ଆଜି ଘୋଡ଼ାରେ ବସିବା, ଘୋଡ଼ା ରାଇଡ଼୍ କରିବା। ମୁଁ କହିଲି, ଚାଲ, ଠିକ୍ ଅଛି, ଘୋଡ଼ାରେ ବସ। ବାପା ଝିଅର ତ ଏନ୍ଜୟ କରିବାର ଅଛି, ମୋର ସେଥିରେ କହିବାର କ'ଣ ଅଛି? ସେମାନେ ବସିଲେ। ମୋ ବେବି ତ ପୁରା ଏକ୍ସାଇଟ୍ ହେଇକି ସେ ପଳେଇଲା। ମାନେ ସେ ଆଉ ରହିଲାନି କି ଡରିଲାନି ମଧ୍ୟ ସେ। ସୋ ସେମାନେ ପୁରା ଦେଖନ୍ତୁ, ମାନେ ମୁଁ ତା ସହିତ ଚାଲିପାରୁନି, ଯେହେତୁ ବାଲି ଅଛି ଆଉ ଘୋଡ଼ା ଯେତେ ସ୍ପିଡ଼ରେ ଚାଲୁଛି, ମୋତେ ଦୌଡ଼ିବାକୁ ଏଇଠି ପଡ଼ିଲା। ମାନେ ଡେଫିନେଟଲି ମୁଁ ଏଇଠି ଦୌଡ଼ିଛି। ତାପରେ ମୁଁ ଦୌଡ଼ିକି ଯାଇକି ଆଗକୁ ତାଙ୍କୁ ସୁଟ୍ କରିବି ବୋଲି ଗଲି। ଏଇଠୁ ଦେଖନ୍ତୁ, ମାନେ ସମୁଦ୍ର କୂଳ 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 କୂଳରେ ସେମାନେ କେତେ ବଢ଼ିଆ ଯାଉଛନ୍ତି। ଆଉ ମୁଁ ତ ଯେତିକି ସୁଟ୍ କଲି କଲି, ମୁଁ କହିଲି ୟା ପରେ ଆଉ ମୁଁ ରନିଂ କରିପାରିବିନି, ମୁଁ ସୁଟ୍ କରିପାରିବିନି, ତମେ ବାକି ବୁଲାବୁଲି କରି ଏନ୍ଜୟ କର। ଯେଉଁମାନେ ସୋନପୁର ବିଚ୍କୁ ପୁରା ଦେଖିବାକୁ ଚାହୁଁଛନ୍ତି, ପୁରା ଭିଜିଟ୍ କରିବାକୁ, ତ ସେମାନେ ପୁରା ସକାଳୁ ଆସିକି ପୁରା ଗୋଟେ ଦିନ ଦେବାର ଅଛି, ନଥିଲେ ହେବନି। ତ ଆମର ଏଇଠି ଏମାନଙ୍କ ଘୋଡ଼ା ରାଇଡ଼୍ ସହିତ ଆମର ବୁଲା ଏଇଠି ଶେଷ ହେଲା। ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ତ୍ତମାନ ଆମର ଘରକୁ ଯିବା ଟାଇମ୍ ଆସିଲା। ବାଏ ବାଏ, ରହୁଛୁ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।